ଦକ୍ଷିଣରେ ପଡିଥିବା ଉତ୍ତର ଦିଗକୁ ଲକ୍ଷ୍ୟ କରି ଗୋଟେ ହାତୀ ଛୁଆ ଜନ୍ମ କରିଛି। ନାରାୟଣଙ୍କ ପ୍ରେରଣାରେ ହାତୀ ଛୁଆ ମୁଣ୍ଡ କଟା ହେଇକି ଆଇଲା, ଗଣେଶଙ୍କ ମୁଣ୍ଡରେ ଲାଗିଲ। ଦେବଶ୍ରୀ ପଚାରିଲେ କାହିଁ ଦେବତା ମାନଙ୍କର ତମର ଯଦି ଏଡ଼େ ବଡ଼ ଅପରେସନ କରିବାର ତାକତ ଅଛି, ତମେ ଯଦି ବେକ ଛିଡ଼ିଗଲେ ମୁଣ୍ଡ ଛିଡ଼ିଗଲେ ଅପରେସନ କରିପାର, ଦୈବିକ ଶକ୍ତି ତମେ ଯୋଉ ମୁଣ୍ଡଟା କଟିଲା ସେ ମୁଣ୍ଡଟା ଲଗେଇଲନି ଲଗେଇଲନି ନିଜ ପୁଅ ପାର୍ବତୀଙ୍କ ପୁଅକୁ ବଞ୍ଚେଇବା ପାଇଁ ଆଉ ଗୋଟେ ହାତୀ ଛୁଆ ମୁଣ୍ଡ ପାଇଁ ହାତୀ କି ମରେଇଛନ୍ତି ଗୁରୁ ନାରାୟଣ ଜଣେ ଜନ୍ମ ଦେବ ଜଣେ ପ୍ରୟ କରିବ ସବୁ ପୁରା ତାଙ୍କରି ହାତରେ ଗୁରୁ ଏକାକ୍ଷର ବ୍ରହ୍ମ ସେ ହାତୀ ମାରିଛି ନା ଆଉ କୋଉଠି ନା ଦ୍ୱାପର ଯୁଗରେ ଦେଖୁନା ଗୁରୁ ଦ୍ରୋଣାଚାର୍ଯ୍ୟ ଜଣେ ଜାତି ଶ୍ରେଷ୍ଠ ବର୍ମାଗୁରୁ ବ୍ରାହ୍ମଣ ତାଙ୍କ ପୁଅ ଅଶ୍ୱସ୍ତମା ଗୋଟିଏ ବୋଲି ପୁଅ ଭାରି ଭଲ ପାଆନ୍ତି, ତାକୁ ନ ଦେଖିଲେ ପାଣି ପାଆନ୍ତି ନାହିଁ। ହାତୀ ଭଳିଆ ଟିକେ ଚେହେରା ଥିଲା, ଗୋଟିଏ ନିରୀହ ହାତୀକି ମାରିକି ଧର୍ମକ୍ଷେତ୍ରରେ ପକେଇଦେଲେ, କାରଣ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଗୋଟେ ନିରୀହ ହାତୀକି ମାରି ପକେଇ ପାଣ୍ଡବ ମାନଙ୍କୁ ନାରାୟଣ ଗୁରୁ ନାରାୟଣ କହିଲେ, ହେ ଯେ ବ୍ରାହ୍ମଣ ଲୋକ କହିଲେ ମିଛ କୁହ ନରେବା ମୁଣ୍ଡରେ କହିଲା ବେଳକୁ ନାରାୟଣ ସଙ୍ଗ ଭୋଗିଦେଲେ। ଦେବର୍ଷି କହିଲେ ଧର୍ମ କୋଉଠି ରହିଲା, ଯେତେବେଳେ ଗୁରୁଙ୍କୁ ଶିଷ୍ୟ ମିଛ କହୁଛି ସେ କ୍ଷେତ୍ରର ନାଁ ଧର୍ମକ୍ଷେତ୍ର କାହିଁକି ଆ ପୁରୀ ଜଗନ୍ନାଥ ମନ୍ଦିର ହେଲା ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର, କୋଣାର୍କ ହେଲା ଅର୍କକ୍ଷେତ୍ର ଚକ୍ରକ୍ଷେତ୍ର ନା ନାଇଁ, ବିରଜା ମଣ୍ଡଳ ଯାଜପୁର ହେଇଗଲା ଗଦା କ୍ଷେତ୍ର, ଏସବୁ କ୍ଷେତ୍ର ଅନେକ କ୍ଷେତ୍ର ହେଇକି ରହିଛି। ଏ ଯିବା କେନ୍ଦ୍ରାପଡ଼ା ରଣଦେବଜୀ ତୁଳସୀ କ୍ଷେତ୍ର, ଏବେ ଯୋଉଠି ଭାଇ ଭାଇ ଭିତରେ ବାଡ଼ିଆ ପିଟା ହଣାକଟା ହେଇ ରକ୍ତ ନଦୀ ବହିଲା ସେ ଭଳିଆ ଜାଗାକୁ ପାପ କ୍ଷେତ୍ର ନ ଦେଇ ଯାଇକି ଧର୍ମ କ୍ଷେତ୍ର କାହିଁ କୁହାଗଲା?
ଭଗବତ ଗୀତା 701 ଶ୍ଳୋକ 18 ଅଧ୍ୟାୟ ଆଜ୍ଞା ଆଜ୍ଞା 14 ଅଧ୍ୟାୟ ଯାଏ ମୁହଁରେ ଗାଇବେ ଆଉ 4 ଅଧ୍ୟାୟ ଟିକେ ବୈଦିକ ଆଉ କଣ କରିବା ଆଉ ଛାଡ଼କୁ ମୋଡ଼ା ନାହିଁ ଆଉ ଆଲା ମୋ ଭାଇମାନଙ୍କୁ ମୁଁ କହିବି ଆଲାରେ ସାହିତ୍ୟ ତ ନିଶ୍ଚିତ ଆବଶ୍ୟକ ମୁଁ ସାହିତ୍ୟକୁ ଘୃଣା କରେନି ସାହିତ୍ୟକୁ ପ୍ରଶଂସା କରେ ପରନ୍ତୁ ଯୁବ ବୋଲି କି ଭାବରେ ଆଲାରେ ଗୀତା ଭାଗବତ ଉପନିଷଦକୁ ବେଦକୁ ଶ୍ରେଷ୍ଠ ସ୍ଥାନ ଦିଅନ୍ତୁ ଏମାନେ କେହି ପିଠିରେ ପଡିବେନି କବି ସମ୍ରାଟ ଭଞ୍ଜ ସେ ବି ଗୀତା ଘରେ ବଢି ପୂଜା କରୁଥିଲେ ଉତ୍କଳଖଣ୍ଡ ରଜମଣି ମହାପାତ୍ର ଏ ବଡ ଲାଗିନି ସେ ବି ଗୀତା ଭାଗବତ ପୂଜା କରୁଥିଲେ ଗଙ୍ଗାଧର ବେହର ଗୀତା ଭାଗବତ ପୂଜା କରୁଥିଲେ ଯଦି ଆମେ ସତ୍ୟନାରାୟଣ ପୂଜା କରୁଛେ ତାହେଲେ ପୂଜା ଉପସ୍ଥାନ ଜିନିଷକୁ ଗୁରୁତ୍ୱ ଦେଇକି 60 ଭାଗ ରଖୁ ବେଦ ଋଗ୍ବେଦ ଲାଇବ୍ରେରୀ ମୁଖ୍ୟ ନ କରିବେ ଆପଣଙ୍କ ପାଖରେ ପୁରୁଣି ହାତ ହାତ ଯଦି କହୁଛି ଆପଣ ଯଦି କହିବେ 400 ଶ୍ଳୋକ ହେଇ ପୁରୁଷ ସୂକ୍ତ ଲାଇବ୍ରେରୀ ସ୍ତ୍ରୀ ସୂକ୍ତ ଲାଇବ୍ରେରୀ ଆମେ ଯେତେବେଳେ ଗୋଟେ ଆଡେ ମୁଣ୍ଡ ଦେଲେ ଆଉ ଗୋଟେ ଆଡେ ମୁଣ୍ଡ ପୁଣି ତେଣୁ ବରେଣ୍ୟା ବରେଣ୍ୟା ଯେତେ ଭଗବତ ଗୁଣା ଚାଲିଛ ତାହାକୁ ଯୋଉଟା ଭଲ ଲାଗେ କିନ୍ତୁ ଯୋଉଟା ସତ ସେଇଟା ଯୁଗା ଯୁଗା ସତ୍ୟ ଚନ୍ଦ୍ର ସୂର୍ଯ୍ୟ ଚାଲିଗଲା ପରେ ମଧ୍ୟ ତାହା ଥିବ ସତ୍ୟ ଏବଂ ପୂଜ୍ୟ ଏଥିପାଇଁ ଏ ହଉଛି ମୋର ବ୍ୟକ୍ତିଗତ ନୁହେଁ ଏଇଟା ମୋ ନିଜର ଅନୁଭବ ମୁଁ ସେତିକି ଶିଖେ ମୁଁ ସେତିକି ଲୋକମାନଙ୍କୁ କହିବି ମୁଁ ସେ ବିଷୟବସ୍ତୁ ନାଟ ନାଟାଙ୍ଗ ଉପରେ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ ଯୋଉଠି ଦିଏ ଶିକ୍ଷଣୀୟ କଥା ତା ଭିତରେ ସମସ୍ୟା ସମାଧାନ ଦ୍ରୋଣାଚାର୍ଯ୍ୟ ମୋ ପାଇଁ ମାଇଲ ଗୋଟିଏ ହାତ ଆଉ ତମେ ବଡ କାମ କଣ କରୁଛ ତମେ ବଡ କାମ କଣ କରିଛ ଭୁଲ କରିବାଟା ବଡ କଥା ମଣିଷ
ଆଉ ଯିଏ ଭୁଲ କରି ସ୍ୱୀକାର କରିପାରେ ନା ନିଜ ଭୁଲ ନିଜେ ଦେଖିପାରେ ନା ସେ ସତ୍ୟ ପ୍ରତି ମାୟା ଆକୃଷ୍ଟ ହେଲା
ତା ଘରେ ବହୁତ ବିପ୍ରତ ହେବ ଆଜ୍ଞା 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 ଏମିତି ଗୁରୁ କରିବ ଯଦି ସଂସାର ଉଚ୍ଚାରଣ ନ ହେବ ସଂସାର ଉଚ୍ଚାରଣ ହେଇଗଲା ସେଦିନ ତୋଫାନ ଘରକୁ ଆସିଛି ତା ସ୍ତ୍ରୀ ଗୋଡ ପଠେଇକି ଉଡ଼ାଇ ହେଇଗଲା ଆଉ ଶୋଇଲାନି ମା ଶୋଇପଡ଼ିଲା ସ୍ତ୍ରୀ ଶୋଇପଡ଼ିଲା ରାତି ବାରଟାରେ ଇଏ ଶୋଇଲାନି ବୋଲେ ଆଜି ଗୋଟେ କାମ କରିବ ବ୍ରହ୍ମ ସତ୍ୟ ଏତେ ଅମୃତ ଯିଏ ସତ୍ୟକୁ ପାଇଲେ ସେ ଅସତ୍ୟକୁ ସେ କେବେ ଆସେ ଗୁରୁଙ୍କ ଉପରେ ତାର ଏମିତି ମାୟା ଆସିଗଲା ଏମିତି ଭଲ ମାୟା ଆସିଗଲା ରାତି ଗୋଟାକ ବେଳେ କହିଲା ଆଜି ମୋ ଗୋଡର କଣ୍ଟା ମୁଁ ପାଳିଲି ଚିନ୍ତା କଲା ମୋ ଗୋଡରେ କଣ୍ଟା କିଏ ମାୟା ସଂସାରରେ ପ୍ରଥମ କଣ୍ଟା ହଉଛି ସ୍ତ୍ରୀ ଦ୍ୱିତୀୟ କଣ୍ଟା ହଉଛି ରାତି ସାରା ଚିନ୍ତା କରିନି ଏ ଚାଳ ପରେ ଧାର ବସ୍ତ୍ର ନଜର ପଡ଼ ଏଇ କଥା ଚିନ୍ତା କଲାବେଳେ ତା ଚାଳ ଉପରେ ଗୋଟେ ଲମ୍ବା କୁଢାଣି ରଖିଥା ସେ ଚାଳ ହାଣିଆ ଏଡ଼େ ବଡ ଲମ୍ବା ବେଟ ଧାରୁଆ କୁଢାଣି ହେଲେ ମା ତ ଶୋଇଛି ଭାଜା ତ ଶୋଇଛି ଆଜି ଗଣ୍ଡି ମୁଣ୍ଡ ଅଲଗା କରିଦେବି ଏକା ଥରେ ଆଉ ମୁଁ ଘରକୁ ଗଲେ ଘରକୁ ଆଇଲା ବେଳକୁ ଏମାନେ ଆଉ ମତେ ବିଘ୍ନ କରିପାରିବେ ଭକ୍ତି ଆପଣ ମାନଙ୍କୁ ଚାହିଁଲା ମାକୁ ଘୋର ସ୍ତ୍ରୀ ଗାଧା ନିଦ୍ରାରେ ଶୋଇଛି ଦେବଙ୍କ ସଙ୍ଗେ ମଣିଷ ଗୋଟେ କାର୍ଯ୍ୟ କରିସାରିଲା ପରେ ଅନୁତାପ କରେ ସେ ଘରେ ମା କୁ ମାରିଦେଲା ଭାର୍ଯ୍ୟା କୁ ମାରିଦେଲା ଆଣ୍ଠିଏ ପର୍ଯ୍ୟନ୍ତ ଘରେ ରକ୍ତ ଲହରି ଛୁଟୁଛି ଭାଷାଟା ହାତରେ ଅଛି କଣ କରିବ ବିଚଳିତ ହେଲା ଭ୍ରମ ହେଲା ଆଉ ଯିବ କୁଆଡେ ମଣିଷର ଯେତେବେଳେ ସବୁ ଆଶା ତୁଟି ଯାଏ ଗୁରୁଙ୍କ ପାଦଟି ମନେ ପଡ଼େ ଦେବାଦେବୀ ସର୍ବ ଉର୍ଦ୍ଧରେ କହିଲା ଯାଉଛି ଗୁରୁଙ୍କ ପାଖକୁ ଯିବି ରଖିଲେ ତ ଗୁରୁ ନ ରଖିଲେ ତ ଗୁରୁ ବ୍ରହ୍ମାକୋପ କଲେ ବିଷ୍ଣୁ ରଖିଦେବେ ବିଷ୍ଣୁଙ୍କ ଧର ରକ୍ଷା ପାଇବାକୁ ହେଲେ ଶିବ ରକ୍ଷା କରିଦେବେ ବ୍ରହ୍ମା ବିଷ୍ଣୁ ଶିବ ଯେ ତିନି ଜଣ କ୍ରୋଧ କଲେ ଗୁରୁଙ୍କୁ କାହିଁ ବ୍ରହ୍ମା ବିଷ୍ଣୁ ଶିବ କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ତିନି ଜଣ ଯଦି ମେଳି ହେଇ ଆପଣଙ୍କ ବିରୁଦ୍ଧରେ କିଛି କୁଟ ତିଆରି କଲେ ଏ ସମସ୍ତ କୁଟରୁ ରକ୍ଷା କରିବାର ଏକମାତ୍ର ଶକ୍ତି ହଉଛି ଗୁରୁ ସେ କେତେ ତାହେଲେ ତା ଭକ୍ତିରେ ଗୋଟିଏ ତେଣୁ ସେ ଆଉ କିଛି ରକ୍ଷା ନ ପାଇ ସେ ଖଣ୍ଡିଆ ଭାଷାଟାକୁ ଧରିଛି ରକ୍ତ ଲାଗିଛି ଦେହ ସାରା ରକ୍ତ ଜୁଡ଼ୁ ଗୁଡ଼ୁ ହୋଇଛି ରାତି ଅଧରାତ୍ରିରେ ପହଞ୍ଚିଗଲା ତିରୁମଣି ଭଳିଆ ରାତିରେ ଗୋଟିଏ ଶବ୍ଦ ହଉଛି ଏଇ ରାତିର ନିର୍ଜନ ସତ୍ୟ ଭିତରେ ବଡ ବଡ ପାଦ ପକେଇ ଗୁରୁ ଆଶ୍ରମରେ ପହଞ୍ଚିଲା ବେଳକୁ ଗୁରୁ ଧ୍ୟାନରେ ବସିଛନ୍ତି
जेतेवेले पहुंचियाला गुरु ध्यान बचले कला गुरुदेव ताही गुरुदेव ताही गुरुदेव ताही गुरुदेव गुरु कहले करे तोफानो ना कोण नारे एते रात्री पडायचु गुरुदेव दीपुटा को लगाई दला बळ को रक्त गुरु चमकिले गुरु चमकिले गुरु ଦେଖାଯାଉ ନାହିଁ ରାତି ଆସି